କୋରାପୁଟ ଲକ୍ଷ୍ମୀପୁର ବ୍ଲକର ଏକ ବ୍ୟାଙ୍କରୁ ବଡ଼ ଧରଣର ଡକାୟତି, ସୁନାଗହଣା ଓ କ୍ୟାସ୍ ମିଶାଇ କୋଟିଏ ଟଙ୍କା ଲୁଟ ଅଭିଯୋଗ। ଚଢ଼ଉ କରି ଲୁଟେରାଙ୍କୁ ଧରିଲା ପୋଲିସ, ସେ ପଚରାଉଚରା ଜାରି। ଲୁଟେରା ଜଣକ ସମ୍ପୃକ୍ତ ବ୍ୟାଙ୍କର କର୍ମଚାରୀ ହୋଇଥିବା ସୂଚନା। ଢିଙ୍କିଆରେ ପୁଣି ଉତ୍ତେଜନା, ପାନବରଜ ପାଖକୁ ଯିବା ବେଳେ ଗ୍ରାମବାସୀଙ୍କୁ ଅଟକାଇଲା ପୋଲିସ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ବଳପୂର୍ବକ ପାନବରଜ ଭଙ୍ଗା ଯାଉଥିବା ଅଭିଯୋଗ। ଆସନ୍ତା 17ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ତାଲିକା ପ୍ରକାଶ କରିବ ବିଜେପି। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସୁପାରିଶ ଅନୁସାରେ ନିଷ୍ପତ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଲେ ବିଜେପି ସାଧାରଣ ସମ୍ପାଦକ। ଥଣ୍ଡା ଦେଖାଇ ସାମ୍ବାଦିକଙ୍କୁ ଲୁଟ, ହାତ କାଟି ସୁନାମୁଦି ଲୁଟିଲେ ଲୁଟେରା। ଘଟଣାସ୍ଥଳରୁ ମାରିଲେ ଚମ୍ପ ଟୁଣାପଲି ଥାନାଠୁ ମାତ୍ର 100 ମିଟର ଦୂରରେ ଲୁଟ। ପଦାରେ ପଡ଼ିଲା ଆପୋଲୋ ମେଡିକାଲର ଜାଲିଆତି, ଟଙ୍କା ପାଇଁ ପଜିଟିଭ ନେଗେଟିଭ ଖେଳ ଖେଳୁଛି ହସ୍ପିଟାଲ। ଟଙ୍କା ନ ଦେଲେ ମୃତଦେହ ଛାଡ଼ିବନି ବୋଲି କହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ରାଜ୍ୟରେ 10,000 ଉପରେ ଟ୍ରେଣ୍ଡ ଜାରି, 24 ଘଣ୍ଟାରେ 10,273 ପଜିଟିଭ, ଖୋର୍ଦ୍ଧାରେ ଦିନକରେ 3,000ରୁ ଅଧିକ, ପୁଣି 4 ଜଣଙ୍କ ଜୀବନ ନେଲା ଭାଇରସ। ରାଜ୍ୟରେ କୋଭିଡ ମୁକାବିଲା ପାଇଁ ଏସ୍ସିବିରେ ପ୍ରସ୍ତୁତି, 600 ବେଡ୍ ଓ 140 ICU ପ୍ରସ୍ତୁତ। ବର୍ତ୍ତମାନ 100ରୁ ଅଧିକ ରୋଗୀଙ୍କର ଚାଲିଛି ଚିକିତ୍ସା।